सांग आज क्या लगुच पेट भर पूरा जमी पथर हो जाए गाँव रही भल लगुनि रे सांग चल जा बाहर आड़े कड़े सांग कुआड़े जीवा कुआड़े आवा सांग आमर तो गोटे जगह हूँ भुवनेश्वर आल सुंदरिया सहर भुवनेश्वर जापर आम क्या जापारानी चल सांग झाड़ा गंधेला चल जा सियाड़ कथा चल चल क्लीयर है मत लगुच मो आज कौन खाई के जाने क्लीयर होनी टोटाली सांग जे घरे कौन छाड़ कहे घरे कहीं व्यस्त हो घर कथा मुझे बुझी घरे कौन मौसा मत मना करेंगे कहूँ देखा देखा ना कनफर्म पूरा हाँ देख सांग मौसा को फोन करुँच तू किसी पार्टी कर मुझे कहबी जहाँ हेलो हेलो मौसा नमस्कार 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 राजू कहूँ हाँ बोल जो से पुअर का कथा होलु जे कौन कहूली टी जाता बाहर को पढ़ापढ़ी करने सब पढ़ापढ़ी तो सरला एठी आठी तो रही चाकरी फाकरी मिल कि ना सन्देह बाहर को जाते पढ़ापढ़ी कर हाँ वो ठीक बाहर को हाँ जो मौसा कि ना मुई तो अच्छी जान तुम आगु जावा सब आड़े बाहर को जावा हो तुम खाली टे हाँ कले से मो सहित जीव मो सहित आइब कि असुविधा ना हौ मौसा ताले मुझे कहीदे जीव तो हाँ एति तो है कौन तुम मौसा एति भरोसा रखिले मो यहाँ गोटे कथा कि असुविधा हेनी तुम पुअर हाँ मौसा रखुची हाँ नमस्कार ओके घरे मौसा पूरा रेडी कहले जीवा तो रेडी हो आज जीवा आ लेट करनी आज जीवा भाई संध्या को आउ यहाँ रहा रही विरक्त लगे रख रख चल चल गाधे गाँव ने तो या कोई असुविधा हो मैंने घंटाटे मैंने अनेक बही मुई कड़े जाइए कौन कर गाँव छुआ को मत भल लगे बजार को स्कूल पढ़ुची मु प्रथम श्रेणी पढ़ुची स्कूल पढ़ुची मु प्रथम श्रेणी पढ़ुची गिरा देखा देखा बैग आनी धरा आनी बैग तुम आड़े बैग धर धर जीवा यहीटा गोटे बैग आणुची केते लेट कलु ना तू कहलु आस आस चल चल तू ये जो पिंधि आइछु 6.5 hours later. गंजेई बेपार कले 3 जण आत्महत्या कले गिरे सांग आइले भारी ना घर कोठू देखिया कोठे रहिबा किंदी मुगिरा करी तम टाण जण मु तुमको आनी ए बाबू हाँ आगे आसलु से घर खोजुच रहा बसंत बसंत बस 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 এটা सब आम घर संपत्ति रे सब बस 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 ये बसबे हां बस बस रे सब भल बस रे बस बस पुआ पुआ बस बस हेलमेट काहे रे लाइसेंस बाबा बोलू तो बाबा तुसी बाबा अरे रहो करे जो आई फाइन निके तो आज
ଯଦି ଚାଞ୍ଚି ନ ଦେଇଛି ତାହେଲେ ମୋ ନାଁ ବି ବାନା ମହାନ୍ତି ନାହିଁ। କୁଆଡ଼େ ଆସିଥିଲ ପୁଅ, କ'ଣ ଅସୁବିଧା ହେଇଛି ପୁଅ କହିଲ? ଆସିଥିଲୁ ଆଜ୍ଞା ପଢ଼ା ସରିଲା ଏବେ ଆସିଛୁ ପରୀକ୍ଷା ଏକ୍ଜାମ୍ ଦେବା ପାଇଁ କମ୍ପିଟେଟିଭ୍ ତ ରହିବା ପାଇଁ ଘର ଟିକେ ଖୋଜୁଛୁ ଆଉ। ଘରକୁ ଖୋଜୁଛ? ହଁ ଠିକ୍ ଅଛି। ଘରେ ତ ଆପଣଙ୍କର କିଛି ନିଜ ବିଜା ଘର ଦେଖିବ, ଘରେ କିଛି ଅସୁବିଧା ନାହିଁ। ବେଡ୍ ପଡ଼ିଛି, ଆଲନା ଅଛି, ପାଣି ସୁବିଧା ଅଛି, ଲାଟ୍ରିନ୍ ବାଥରୁମ୍ ସବୁ ଅଛି ଆପଣଙ୍କର, କିଛି ଅସୁବିଧା ନିଜ ଘର ବିଜା ଦେଖିବ। ମାର୍ବଲ ଘର ପଡ଼ିଛି ପୁରା। ମଉସା ଏଇ ଘରଟା ହିଁ? ହଁ ସେଇଠି ଅଛି ଘର ଅଛି, ମୁଁ ଦେଖେଇଦେବି ତୁମକୁ। ଏଇଟା ନୁହେଁ ତ? ଏଇଟା ସବୁ ମୋ ରୁମ୍ ଘର ଏଠି, ଏଠି ମୋର। ଯାହା କିଛି ଅସୁବିଧା ହେବ ମୋଠିକି ଆସିବ, ମୁଁ ଅଛି। ମଉସା ଭାବିଲେ କଥା ହେବ ମୋ ସହିତ। ହଉ ମଉସା। ଚାଲ ପୁଅ ରୁମ୍ ଦେଖିବା। ଯିବା। ହଉ ଆସ। ସବୁ ପୁଅ ତ ସବୁ ଠିକ୍ ଠାକ୍ ସବୁ ଅଛି, ସବୁ ଠିକ୍ ଠାକ୍। ଆଉ ଆଧାର କାର୍ଡ଼ ଗୋଟେ ଦେଇଦେବ ଜେରକ୍ସ, ଆଉ ଗୋଟେ ପାସ୍ ଫଟୋ ଗୋଟେ ଦେଇଦେଇଥିବେ। ଘରଟା ଟିକେ ଦେଖିବୁନି? ଘର ତ ସବୁ ଦେଖିବ, ସବୁ ତ ନିଜର ତମ ବେগে ଘର ଦେଖିବ, ସବୁ ମାର୍ବଲ ଫିଟିଂ ସବୁ। ଆଉ ସିକ୍ୟୁରିଟି ଆଧାର କାର୍ଡ଼ ତୋର ଦେ। ସିକ୍ୟୁରିଟି ଚାର୍ଜ ଟିକେ ଭାଇ ଦେବ, 500 ଟଙ୍କା ସିକ୍ୟୁରିଟି ଚାର୍ଜ। ଆଉ ତମର ତ ନିଜର ସବୁ, ଆଉ ଲାଇନ୍ ବିଲ୍ ତମେ ତ ଜାଣି। ମୁଁ ସେ ଘରଟା ଟିକେ ଦେଖି ଏଇ ତ ଘର, ଶଙ୍ଖ ମଲ ମଲ ଘର ତ। ଆଉ କ'ଣ ଦେଖିବ, ସବୁ ତ ସୁବିଧା। ହଉ ମଉସା। ଆଉ ଆଡ଼ଭାନ୍ସ ଟିକେ ଦେଇଦେବ, ଯାହା ମାଡ଼ି। ପଇସା ଦିଅ। ନିଅ ମଉସା ଆଧାର କାର୍ଡ଼। ପଇସା ଯିବା ମଉସା। ଠିକ୍ ଅଛି, ଚାଲ। ପୁଅ ଘର ପାଇଲ ତ? ମଉସା ଚାବି ଖାଲି ଘୁଷାରି ଦେବ ଖାଲି ଏମିତି ଆଉ। ଶଙ୍ଖ ମଲ ମଲ ସାଙ୍ଗ ରାଖି ଚାଲା ଜାଣିନୁ ଭୁବନେଶ୍ୱର ଆଇଛୁ ତୁ ନୂଆ ଆଇଛୁ ତୁ ରହତେ ଧରି ଭୁବନେଶ୍ୱରରୁ ସବୁ ଏଇଆ ଚାଲା। ମଉସା କହିଲେ ଟେକିଲେ ଖୋଲିବ। ଟେକିଲେ? ହଁ ଟେକେ ଦେଖିଆ। ଗିରେ ସାଙ୍ଗଟା ଘର ଅଛି ଗୁହାଳ ଭାରି ଦୁଃଖ। ସବୁ ଭର୍ତ୍ତିଛି ଏବେ ବାହାରେ ରୁମ୍ 1 ଭିତରେ ରୁମ୍ 2 ବୁଢା ଆମ ମନ ଜାଣି ଦେଇଛି ପୁରା ବଙ୍ଗଳା ଦେଇଛି ଆମକୁ। ଏତିକି ପଇସାରେ କୋଉଠି କିଏ ଦେବ? ସହରରେ ଏତିକି ପଇସାରେ ମିଳିବ? ଯେ ପୁଣି ଆଲମିରା ପୁରା ସୁନ୍ଦରୀ ତରୁଣୀ ବେଗିଆ। ଖାଲି ପୁରା ଜଙ୍ଗଲ ତଳକୁ ଟିକେ ଡୁମ୍ବୁ। କଣ ଦେଇଛି ଦେଖିବା ଟିକେ, ଚାଲ ଭିତରକୁ। ଏଇ ଭିତରୁ ହଁ ଏଇ ଦେଇଛି 3 ନମ୍ବର ରୁମ୍ ଆଉ। ତମେ ସାଙ୍ଗ ଲାଇଟ୍ କାଇଁ ଦେଖେ ମାନେ ଟିଭି ଦେଖି ଡାକି ଅଛି ଚିପିଲୁ ଏରାକୁ। ଏଇ ଯାତ୍ରୀ ହଁ ଟିଭି ଏ କେତେ ବଢିଆ ଲାଇଟ୍ ଦେଖିଲୁ। ମୁଁ ଇଆଡେ ଦେଖୁଛି ଏଠି ଲାଇଟ୍ ଟା ଅଛି। ମୁଁ ସାର ଲାଇଟ୍ ଟା ବଢିଆ ହେଇ ମଉସା ବେଗିଆ ଲାଇଟ୍ ଲାଇଟ୍ କଥା ମଉସା ବେଗିଆ ଦୃଷ୍ଟି କରୁଛି। ଆଲେ ମଝିରେ ତ ଆଣିବି ପୁରା। ହଁ ମୁଁ ଯାଉଛି ଝାଡ଼ା ବଗିରେ ଆଉଛି ତୁ ବ୍ୟାଗ୍ ଟା ବ୍ୟାଗ୍ ଧରିକି ଯିବୁ କି? ରଖାରଖି କରିଥା ମୁଁ ଆଉଛି ଝାଡ଼ା ଯାହା ସେମିତି କରୁନି। ଶଳା କି ଗେଟେ ଶଳା ବାଟ କି କୋ ବାଟ ଶଳା ମଉସା ଦେଇଛି ଆଉ ମୋ ସାଙ୍ଗ ବେଟା ତା ମଉସା ମତେ ଧର ସାଙ୍ଗ କଣ ହେଲା? ଆସେ ଟିକେ ଦେଖିବୁ ଗିରେ ସାଙ୍ଗ ତୁ ହଗିକି ଆ କି ଇରାଡେ କଥା କହୁଛୁ? ଗାଁରୁ ଆଇଛୁ ଯେ ଏତିକି ଲୋକ ଏତିକି କର ଯାହା କି ହଗିବ ଟିକେ ଯେ ଶଳା ହଗିବି ଯେ କୋ ବାଟ ନାହିଁ ଏବେ रास्ता छाड़ी दियो शांते रास्ता छाड़ी दियो କି ସାଙ୍ଗ ଏଇଠି କିଆ ବଇଛୁ ମଶା ଦେଖୁଛୁ ଯାଉଛି ଭାରି ଆଜି କଷ୍ଟ ଲାଗିଲାଣି ବ୍ୟବସ୍ଥା ଟିକେ କର ବ୍ୟବସ୍ଥା ଯେ କଣ କରିବା ଅରୁଆ ଡାଲମା ଟିକେ ଖାଇବା ଆଉ ଯେ ଗୋଟେ କଥା କହିବି କି କଣ ସାଙ୍ଗ କଷ୍ଟକୁ ମୁଁ କୁଆଡେ ଶୁଣିଛି ଆମ ଗାଁରେ ଗୋଟେ ପଦାର୍ଥଟେ ମିଳୁଛି ଖାଇଦେଲା ମାନେ ଆଉ ତମର ସବୁ କଷ୍ଟ ଲାଘବ ହେଇଯିବ। ଖାଇଦେଲା କଣ ସାଙ୍ଗେ ସାଙ୍ଗେ ହଁ
ଯେ ଗୋଟେ କାମ କରୁଛି ତୁ ଟିକେ ଚାଖଣା ଫାଖଣା ଆଣେ ମୁଁ ପଦାର୍ଥଟା ନେଇକି ଯାଉଛି ଆଉ ଚାଖଣା ପୁଣି କିରା ହବ ପୁଣି ଯଦି ପଦାର୍ଥ ଅଣାଯିବ ଚାଖଣା କିରା ହବ ବିନା ଚାଖଣାରେ ପଦାର୍ଥଟା କେମିତି ଖାଇବ ଓହୋ ତାହେଲେ ଏଇ ଜିନିଷ ମୁଁ ଠିକ ଜାଣିପାରିଲି ଆଉ ନହେଲେ ଚାଖଣା କାମ କଣ ହେଇଟା ତମ ଗାଁ ପୁରାଣ ଯାହା ଆମ ଗାଁ ଆମେ ସେଇଆ ଖାଲି କଥାରେ ଟିକେ ଆମ ଆଡେ ପଦାର୍ଥ କହୁଛି ତମ ଆଡେ ଜିନିଷ କହୁଛି ଜିନିଷ ଯେ ପକେଇ ଦବୁ ଚାଲା ଯେ ଆଉ ହଉ ତୁ ଚାଖଣା ଆଣେ ମୁଁ ମୋର ଯାଉଛି ଆଣୁଛି ପଦାର୍ଥ ଚାଲ ସାଙ୍ଗ ଯାଉ ଆଉ ସାଙ୍ଗ ପିଇବା କୋଉଠିରେ ଯେ ସବୁ ବ୍ୟବସ୍ଥା ଅଛି ବ୍ୟସ୍ତ ହନି ସବୁ ଆଣିଛି ଜରି ନଥିଲା ପେଟ ପିଠା ଭର୍ତ୍ତି କରି ଆଣିଲ ବଇ ଲୋକ ଜାଣିଦେବେନି ଆଉ ଏଇଟା ଜାଣିବେନି କିଛି ଉଠା ମାଲ ଉଠା ମାଲୋଟା ଏରା ତୁ ଡାକିନି ଜାଣିନୁ କି ଏବେ ଖାଲି ଟିକେ ଉଠେଇବୁ ଏବେ ଟିକେ ଛିଞ୍ଚି ଦେବୁ ହେଲା ମୁଣ୍ଡରେ ମାରିଦେବୁ ଧର ଚିଅର ତମ ଚିଅର୍ସ କରିବୁନି କି ୟାକୁ କହନ୍ତି ଚିଅର ସିଓର ନାଇଁ ହଉ ପକା ସାଙ୍ଗ ଲଗାଟେ ତ ଲଗେଇ ଜାଣୁନୁ କିଛି ଭଲ ଲାଗୁନି ନା ହଁ ଭଲ ଗୀତ ଗୋଟେ ଲଗେଇବା କହୁଛୁ ତ ହୃଦୟରେ ରଖିଥିଲି ତତେ ଲୋ ଧନ ଭାବି ନେଇଥିଲି ତତେ ମୋ ସାଙ୍ଗ ଏ ସାଙ୍ଗ ହୁଁ ଏ ଗୀତ ଶୁଣି ମୋର ଗୋଟେ ପୁରୁଣା କଥା ମନେ ପଡ଼ିଗଲା ରେ କୋଉ କଥା କହିବି ତତେ ଶୁଣିବୁ ତ କୋ ସାଙ୍ଗ ତାହେଲେ ଶୁଣ କୁଆଡ଼େ